କିନ୍ତୁ ଏ ଯେଉଁ ଛାତି ଲୁଗା ଖସେଇବାଟା ଏକୁ ବନ୍ଦ ନା ଗାଳିରେ ମୁଁ କେବେ କଷ୍ଟ କି ଅଫେଣ୍ଡେଡ୍ ପାଇନି କିନ୍ତୁ ହଁ କାନପଟୁ ମୋର ବ୍ଲଡ୍ ବାହାର କରିଦେଇଛନ୍ତି ଆମର ସବୁ ସରିଯାଇଛି ଇଜ୍ଜତ ମହତ ସବୁ ସରିଗଲା ପରେ ଯାଇକି ଆମେ ଏଠିକି ଆସିଛୁ ଆପଣଙ୍କର ନାଁ କ'ଣ ଆଉ ଯେଉଁ ଗଜପତି ନାଁଟା ଦେଲେ ତା ଭିତରେ ରହସ୍ୟ ନାଁ ନମସ୍କାର ମୁଁ ମିଷ୍ଟର ଗଜପତି ମୁଁ ଗଜପତି ନାଁଟା ଏଇଥିପାଇଁ ଦେଇଛି ଯେ ମୁଁ ମୋ ଜନ୍ମସ୍ଥାନକୁ ଭଲ ପାଏ ଗଜପତି ଡିଷ୍ଟ୍ରିକ୍ଟକୁ କିନ୍ତୁ ମୁଁ ହେଉଛି ପୁରୀ ଡିଷ୍ଟ୍ରିକ୍ଟର ପିଲା ଆଉ ମୋ ଓରିଜିନାଲ୍ ନାଁ ଯେତେବେଳେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲୁ ସେତେବେଳେ ଟାଇମ୍ରେ ଆମକୁ ଆମ ନାଁରେ ଡାକୁଥିଲେ ଆଉ ମୁଁ ଚାହୁଁନି ଯେ ମୁଁ ସେ ନାଁରେ ପରିଚିତ ହେବା ପାଇଁ ବର୍ତ୍ତମାନ ଯେଉଁ ନାଁରେ ଅଛି ଆପଣମାନଙ୍କର ଭଲ ପାଇବା ମିଳୁଛି ଗାଳି ମନ୍ଦ ବି ଦେଉଛନ୍ତି ତାଳି ବି ଦେଉଛନ୍ତି ଏଇଥିରେ ମୁଁ ଖୁସି ଅଛି ଆଚ୍ଛା ଯେଉଁ ଗାଳି କହିଲେ ଏମିତି କେବେ କିଛି ଗାଳି ଆସିଛି ଯେଉଁ ଗାଳିରେ ଆପଣ ଟିକେ ବେଶୀ ଅଫେଣ୍ଡ ହେଇଛନ୍ତି କି ବେଶୀ ମାନେ କଷ୍ଟ ଲାଗିଛି ନା ଗାଳିରେ ମୁଁ କେବେ କଷ୍ଟ କି ଅଫେଣ୍ଡେଡ୍ ପାଇନି କିନ୍ତୁ ହଁ କାନପଟୁ ମୋର ବ୍ଲଡ୍ ବାହାର କରିଦେଇଛି କିନ୍ତୁ କଷ୍ଟ କ'ଣ ମୁଁ କ'ଣ ଆଉ ବାହା ହେବି ମୋ କ'ଣ ଆଉ ଗୋଟେ ମାନେ କେଉଁଠି ଶ୍ୱଶୁର ଘର ହବ ନା କ'ଣ ଆମର ସବୁ ସରିଯାଇଛି ଇଜ୍ଜତ ମହତ ସବୁ ସରିଗଲା ପରେ ଯାଇକି ଆମେ ଏଠିକି ଆସିଛୁ ଯାହା କୁହନ୍ତି ଚାରି ଦେଉଡ଼ି କଟା ସିଏ ଚାହୁଁ ଯିଏ ଯାହା କରୁଛି କରୁ ଆମର କିଛି କାହାକୁ ରିପ୍ଲାଏ ଦେବାର ନାହିଁ କି ଆମେ ଶୁଣିବାର ନାହିଁ କେବଳ ଆମକୁ ଆମ କାମ ଉପରେ ଫୋକସ୍ ଦରକାର ଆମେ ଆମ କାମ କରିଚାଲି ଆଚ୍ଛା ଆପଣଙ୍କୁ କଷ୍ଟ ଲାଗୁନି କହିଲେ କେଉଁଠି ନା କେଉଁଠି ତ ନିହାତି ଲାଗିଥିବ ଯେତେବେଳେ ଫ୍ୟାମିଲି ଉପରକୁ କଥାଟା ପଳେଇ ଆସେ ଯାହା ବି ହେଲେ କଷ୍ଟ ଲାଗେ ନାଇଁ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବି ଯେତିକି ଭାଇ ଅଛନ୍ତି ଯେଉଁମାନେ ସବୁ ଟ୍ରୋଲ୍ ଫୋଲ୍ କରନ୍ତି ଆଉ ସେମାନଙ୍କ ପାଖରେ ବି ଏତିକିଟା ସେନ୍ସ ଅଛି ଯେ ଯିଏ ଯାହା କରୁଛି ବ୍ୟକ୍ତିଗତ ମୁଁ କରୁଛି ସେମାନେ ମୋତେ ହିଁ ଗାଳି କରନ୍ତି କୌଣସି କେବେ ଫ୍ୟାମିଲି ଉପରକୁ ଆସନ୍ତି ନାହିଁ କି ସ୍ତ୍ରୀକୁ ନେଇକି କ'ଣ କହିବା କି ଇଏକୁ ନେଇକି କହିବା ମାଆକୁ ନେଇକି ହଁ ଅଛନ୍ତି ବହୁତ ସାରା ମୂର୍ଖ ବି ଅଛନ୍ତି କିଛି ଜଣ କହୁଛନ୍ତି କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏଇ କଥାକୁ ନେଇକି କ'ଣ ହେଇପାରେ ଯଦି ଜଣେ ଚାହିଁବ ତ ତାର ବହୁତ କିଛି କହିପାରିବ ଯେହେତୁ ମୁଁ ସେଗୁଡ଼ା ସବୁ ଚାହେଁନି ସେଥିପାଇଁ ମୁଁ ସେମିତି କିଛି କରେନି କିନ୍ତୁ ଆକ୍ଚୁଆଲି ସେମିତି କହିବା କଥା ନୁହଁ ଠିକ୍ ଅଛି ଏବେ ଆପଣ ସାମ୍ନାରେ ଅଛନ୍ତି କ୍ୟାମେରା ସାମ୍ନାରେ ତ କୁହନ୍ତୁ ଯେଉଁମାନେ ଆପଣଙ୍କୁ ହେଟ୍ କରୁଛନ୍ତି ତାଙ୍କ ପାଇଁ କ'ଣ ନାଇଁ ଯେଉଁମାନେ ହେଟ୍ କରୁଛନ୍ତି ତାଙ୍କ ପାଇଁ ମୁଁ କିଛି କହିବିନି କାହିଁକି ନା ସେଇଟା ତାଙ୍କରି ଭୁଲ ନୁହଁ ସେଇଟା ଆକ୍ଚୁଆଲି ସିଚୁଏସନ୍ର ଭୁଲ ସେଇଟା ସମୟର ଭୁଲ କିନ୍ତୁ ହଁ କେଉଁଠି ନା କେଉଁଠି ମୁଁ ତାଙ୍କୁ କହିବି ଯଦି ଆପଣ ରୋଷ୍ଟ କରୁଛନ୍ତି ସେ ମୋତେ ନେଇକି ସେ ମୋତେ ଗାଳି କର କୌଣସି କାହାର ଫ୍ୟାମିଲିକୁ ନେଇକି କାହା ସ୍ତ୍ରୀକୁ ନେଇକି କାହା ମାଆକୁ ନେଇକି ଗାଳି କରିବା କଥା ନୁହଁ ଯେଉଁଠି ଆମେ ସ୍ତ୍ରୀ ଲୋକଙ୍କୁ ଗାଳି କରୁଛୁ ଯେଉଁ ରୋଷ୍ଟିଂ କରୁଛୁ ଆମେ କାହିଁକି ତାଙ୍କୁ କହୁଛୁ ସ୍ୱାମୀ ଉପରକୁ ଯାଇକି କାହିଁ କହୁଛୁ କାରଣ ତୋ ସ୍ୱାମୀ ତତେ ଆୟତ୍ତରେ ରଖିନି ତେଣୁକରି ତୁ ସେମିତି ହେଉଛୁ ଯଦି ଅଧିକାଟା ଯଦି କହିଲା ପରେ ବି ନ ଶୁଣିଲେ ନ ସେମିତି ମାନେ ଚାଲିଥାଏ ସେମିତି ବାଧ୍ୟ ହେଇକି ତାଙ୍କୁ କହିବାକୁ ପଡ଼େ ଯେ ତୋ ଯେଉଁ ଶାଶୁ ଶ୍ୱଶୁର ଅଛନ୍ତି କେମିତି ସହୁଛନ୍ତି ତମ ଛତର ଖାଇଙ୍କୁ ମାନେ ଏମିତି ଯେଉଁ ହେଉଛ ତମ ବାପା ମାଆ କେଉଁଭଳିଆ ସଂସ୍କାର ଦେଇଛନ୍ତି ଏଇଟା ଆଜ୍ଞା କିଛି ତ ଖରାପ କୁହାଏନି ଜଷ୍ଟ ଗୋଟେ ହିନ୍ସ ଦିଆହେଲା ଦେଲା ପରେ କ'ଣ ହେଉଛି ନା ତାଙ୍କ ବାପା ମାଆ ଆମ ପାଖକୁ ଡାଇରେକ୍ଟ ଫୋନ୍ କରୁଛନ୍ତି କିମ୍ବା ମେସେଜ୍ କରୁଛନ୍ତି ଯେ ପୁଅ ଯେ ଯାହା ହେଲା ହେଲା ଭିଡ଼ିଓଟା ଟିକେ ଡିଲିଟ୍ କର ଆମେ କହ ହଁ ଡିଲିଟ୍ କରିଦେବା କିଛି ଅସୁବିଧା ନାହିଁ କିନ୍ତୁ ତମେ ଝିଅକୁ ଏଇସବୁ ଏ ଯେଉଁ ମାଙ୍କଡ଼ ନାଚ ଆକୁ ବନ୍ଦ କର ଯଦି ନାଚୁଛି ନାଚୁ ଭଲ ଅସୁବିଧା କିଛି ନାହିଁ ଗୋଟେ କଳା ପ୍ରଦର୍ଶନୀ କରିବାଟା ଗୋଟେ କଳାକାର ହେବା ପାଇଁ କିଛି ଅସୁବିଧା ନାହିଁ କିନ୍ତୁ ଏ ଯେ ଛାତି ଲୁଗା ଖସେଇବାଟା ଆକୁ ବନ୍ଦ ୟୁଟ୍ୟୁବରେ ଶ୍ରୀ ଭଜ ଜାଣିଛୁ ହଁ ଜାଣିଛି ସିଏ ଗୋଟେ ଆଲିଗେସନ୍ ଆଣିଥିଲେ ରାଜୁ ତାଙ୍କ ବିଷୟରେ ତା ବିଷୟରେ ଆପଣ ସେ କେସ୍ଟା ଶୁଣିଛନ୍ତି ଶୁଣିଛି ଠିକ୍ ଅଛି ତ ତାର କ'ଣ ମତ ଆପଣଙ୍କର ସ୍ତ୍ରୀ ଯେଉଁଠି କହିଲା ଯେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି ମୋତେ କପିରାଇଟ୍ ମାରିଦେଲା ଏ ଯେଉଁ ଷ୍ଟ୍ରାଇକ୍ ମାରିଦେଲା ରାଜୁ ଦାସ ମୁଁ ରାଜୁ ଦାସକୁ ବହୁତ ଆଗରୁ ମୁଁ ଚିହ୍ନିଛି ଏ ସ୍ତ୍ରୀକୁ ମଧ୍ୟ ଜାଣିଛି ମୁଁ ଉଭୟ କୂଳରେ ଗୋଟେ ନିରପେକ୍ଷ କଥା କହିବି ଏଇଠି ଗୋଟେ ସ୍ତ୍ରୀର ଗୋଟେ ଜିନିଷ ଭୁଲ ହେଲା ତମେ ତ ଆଜ୍ ଆର୍ଟିଷ୍ଟ ହିସାବରେ ତମେ ଗଲ କାମ କଲ ତମେ ତମ ପାପ୍ୟ ନେଲ 200 ହଉ କି 500 ହଉ କି 1000 ନିଅ 15000 ନିଅ ସେଠି କିଛି ଦାୟ ଆସେ ଆପଣ କାମ ସାରିକି ତାଙ୍କ ଫୁଟେଜ୍ ଆଣିକି ଯେଉଁ ନିଜ ଚ୍ୟାନେଲରେ ପକେଇଦେଲେ ଏଇଟା ହେଉଛି ଗୋଟେ ବଡ଼ ଭୁଲ ଆଉ ରାଜୁ ଦାସ ପ୍ରଥମ ଥର ଆଉ ଗୋଟେ କଥା ହେଉଛି ତାଙ୍କ ଷ୍ଟାଫ୍ ଅନୁସାରେ ସେ ତାଙ୍କୁ ଜଣେଇବାର ଥିଲା ଯେ ମୁଁ ତୁ ମୋ ଭିଡ଼ିଓ କାହିଁ ପକେଇଲୁ ପ୍ଲିଜ୍ ହଟେଇ ଦେ ତାକୁ ଷ୍ଟ୍ରାଇକ୍ ଦେବାର ନଥିଲା ଯେହେତୁ ଯଦି ତାଙ୍କୁ ସବୁବେଳେ ସାଙ୍ଗରେ ତମେ ରଖିବାକୁ ଚାହୁଁଛ ତ ଯଦି ରଖିବାକୁ ଚାହୁଁନ ସାଇଡ୍ କରିଦେବାକୁ ଚାହୁଁଛ ତାହେଲେ ତମେ ତାକୁ ଷ୍ଟ୍ରାଇକ୍ ଦେଇକି ଗୋଟେ ସମ୍ପର୍କଟା ଖରାପ କରିଦେଲ ଯେମିତି ଆଜି ଖରାପ କରିଦେଲ ସେମିତି କରିଦେଲ ସିଏ ଗୋଟିଏ ଭିଡ଼ିଓ ପକେଇଦେଲା ତାପରେ ପୁଷ୍କରାର ଗୋଟେ ପକେଇଦେଲା ତାପରେ ଆଉ ଥରେ ପୁଣି ରାଜୁ ଏ ଯେଉଁ ଆସିଛି ଗୋଟେ ସାହୁ ହୋଟେଲ ସେଇଟାକୁ ପକେଇଦେଲା ଆଚ୍ଛା ତିନିଟା ଷ୍ଟ୍ରାଇକ୍ ହେଇଗଲା ଚ୍ୟାନେଲ ଉଡ଼ିଗଲା ବର୍ତ୍ତମାନ ସେ ସାଇ ଏଇ ଯେଉଁ ହିରୋଇନ୍ଟା ଯେଉଁ ଝିଅ କ'ଣ ତା ନା ସ୍ତ୍ରୀ ସିଏ କ'ଣ କହୁଛି ଦୟାକରିକି ଆପଣମାନେ କୌଣସି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଆଣିକି ଆଜ୍ଞା ପକାନ୍ତୁନି ଯେଉଁ ଭୁଲଟା ମୁଁ କରୁଛି କେହି କରୁନି ସେ ତ ନିଜ ପାଖରେ ସ୍ୱୀକାର କରିକି ମାନୁଛନ୍ତି ଆମେ ଆଉ କହିବାକୁ କିଏ ଅଛୁ